नमस्कार अर्गस अपडेट को स्वागत करुछि माथुरे नजर पकाइबा किछि गुरुत्वपूर्ण खबर उपरे महांगा नृतांक डबल मर्डर घटना रे बाटबणा हेउनि तदंत मुख्य अभियुक्त को नै अभिसंधि थिबा अभिजोग परे भी पुलिस चु हत्यारु राजनैतिक रंग पोछि देबा को हेउछि कि चक्रांत एभळी प्रश्न एथिपय उठुछि कारण मामलार तदंत करुथिबा एसडीपीओ पीके जेनाक विरोध रे रहिछि संकीन अभियुक्त महांगा नृतांक डबल मर्डर घटना रे बाटपणा हेउनि तदंत मुख्य अभियुक्त को नहीं अभिसंधि थिबा अभियोग परे भी पुलिस पूर्व शत्रुता ना राजनैतिक रंग पोछिदेबा को हेउछि चक्रांत एभली प्रश्न एथिपय उठुछि जे महांगा मामलार तदंत करुथिबा एसडीपीओ पीके जेनाक नाँ रे रहिछि संगीन अभियोग के हेउछन्ति सेही पुलिस अधिकारी जहाँ नाँ रे पंचायत निर्वाचन बेले आसीथिला संगीन अभियोग एबे सुनतु पुलिस अधिकारी पीके जेनाक नाँ रे थिबा संगीन अभियोगर तालिका एबे सुनतु किभलि संगीन अभियोग रहिछि पुलिस अधिकारी पीके जेनाक नाँ रे मृत कुलमणि बरालाङ्क पुअ रमाकान्तक अभियोग अनुसारे गत पंचायत निर्वाचन बेले मृतांकरे घटिथिला राजनैतिक हिंसा 2017 मसीहा फेब्रुआरी 12 तारिख राति प्राय 11:30 मृत कुलमणि बरालाङ्क घर निकटरे संघबद्ध भावे किछि लोक पहुँचिथिले जहाँ मध्यरे थिले महांगा ब्लॉक अध्यक्ष भिकारी चरण स्वाईं जेकि शासक दलर जड़े बड़ समर्थक केवल भिकारी नथिले तांको सांगरे पुलिस अधिकारी पीके जेनाक सह थिले किछि समर्थक जो माने पुलिस अधिकारी को उपस्थिति रे रमाकांत और तांको बापा कुलमणि को गाड़गुलज करबा सह घर पछ कबाट भांगी पसिथिले सबु किछि पुलिस अधिकारी पीके जेनाक उपस्थिति रे घटिथिला घर टाणी टाणी आणवा सह रमाकांत को मुह मारी फटाई देथिले एजेंट ना फाइनल करबा को दाबी करथिले या परे बिना कारण रे पुलिस रमाकांत को सह गांर 11 जण को राता राति उठाई नेथिला समस्त को मोबाइल छोड़ाई नेबा सह राति सारा सालेपुर थाना रे 3 डिग्री देथिला पुलिस या परे रमाकांत को बापा कुलमणि सालेपुर जेएमएफसी कोर्ट रे आवेदन करथिले उभय पक्ष को सुनिबा परे कोर्ट कहिथिले अटक बेआई एवं समस्त को जमीन प्रदान करथिले सबुठू आश्चर्यर कथा एई मामलारे जणे साक्षी हिसाब रे रमाकांत नायक को दर्शा जाइथिला दुर्भाग्य रमाकांत नायक नारे गाँव कौनसी व्यक्ति नथिबा जणा पडथिला जेउतिरु स्पष्ट होइथिला जे पुलिस तार मन इच्छा केस पंजीकृत करिछि एबे प्रश्न उठुछि जेउ अफिसर सेतेबेले मनमुखी केस बनाइथिले वर्तमान रो हत्यार तदंत करुछन्ति समान अधिकारी आउ प्रथमरु ही मुख्य अभियुक्त किए ताकु नै रहिछि द्वंद्व पुलिस पंचानन सेठी ना कहुथवा बेले कुलमणिक परिवार कहुछन्ति मुख्य आरोपी हेउछि भिकारी स्वाई एबे प्रश्न उठुछि मुख्य अभियुक्त किए काहे कि परिवार लोकक अभियोग को गुरुत्व देउनि पुलिस ब्यूरो रिपोर्ट अर्गस आसे परवर्ती खबर को दीर्घ 9 मासर व्यवधान परे आजिठू खोलिब समस्त सिनेमा हॉल सरकारक पक्षरु जारी करा जायथिबा एसओपी को माने सिनेमा हॉल गुडीक खोला जाउछे विशेष भाबे मास्क पिंधिबा एवं सामाजिक दूरता रक्षा करबाक गुरुत्व दिया जायछे कोरोना काल रे सिनेमा हॉल खोलुथिबारु एथर टिकट लेस करबाक पदक्षेप लिया जायछे अर्थात ग्राहक ऑनलाइन रे टिकट बुक करबा सह क्यूआर कोड स्कैन करी टिकट कन्फर्म करि पारिबे आउ हॉल भितरे फूड मध्य ऑर्डर करि पारिबे एहा सह सामाजिक दूरता रक्षा करि पानि मन्ते दुईटी चेयर मध्यरे गोटिए चेयर फांका खा जायछे अर्गस प्रतिनिधि को वाहन का वीडियो जेई क्लर्क ड्राइवर और पियन आक्रमण करने घटना वाहन का वीडियो को गिरफ मामला नहीं नीलगिरी थाना सम्मुख में धारणा जारी रही एने आच्छा सामाजिक संगठन पक्षर कार्यानुष्ठान दाबी में एसपी ऑफिस सम्मुख में आमरण अनशन 9 दिन पूरी प्रकल्प निर्देशक और अतिरिक्त जिलापाल दृढ़ प्रतिश्रुति देवापर आच्छार सभापति केवल पानी ग्रहण करिछन्ते आगामी दिन में जदि कौन कार्यानुष्ठान ग्रहण करान जाए तेबे सरकारी चिठी विषय से अवगत न हुए तेबे ए आमरण अनशन पुणी चालू रहिबो बोली चेतावनी देछि आच्छा संगठन सेपटे एने जिला प्रशासन पक्षरु समस्त तदंत करी प्रकल्प निर्देशक तदंत रिपोर्ट जिलापाल को देबा सह आज कार्यानुष्ठान नियाजिबो बोली कहिछन्ते प्रकल्प निर्देशक
धरा पड़ साइबर ठक हेल्प डेस्क आरंभ कला कमिशनरेट पुलिस सहायता पाई जारी कला फोन नंबर ठकई हेबार एक घंटा मध्य 7440006709 जड़ाइबा को कमिशनरेट पुलिस पक्ष परामर्श दिया जाय छि। धरा पड़े साइबर ठक हेल्प डेस्क आरंभ कला कमिशनरेट पुलिस सहायता पाई जारी कला फोन नंबर ठकई हेबार एक घंटा मध्य 7444006709 नंबर रे जणैबा खूब कमिश्नरेट पुलिस पक्ष दिया जाइछि परामर्श। एपरिकी महिला को जदि केही फोन करी हैरान हरकत करुथिबे ताले ए संपर्क रे हेल्प डेस्क को जणाइ परिबे। प्रारंभिक भाबे जणे सब इंस्पेक्टर ओ सात जणा कनेस्टबल को दायित्व दिया जाइछि बोली कहिछन्ति पुलिस कमिश्नर सुधांशु षडंगी। कमिश्नरेट पुलिस पक्ष जारी करा सहायता नंबर साहाज्य बहुत सुविधा हेबा नै सूचना देइछन्ति पुलिस कमिश्नर। ठक मानकर मोबाइल नंबर को ब्लॉक करबा ठक जेते अकाउंट खोलिबे सेतिकि नंबर ब्लॉक करिबो एबे कमिश्नरेट पुलिस। ठकै होइतबा टंका कोड जाइछि कोउ अकाउंट को किबा कहा अकाउंट को जाइछि ताहा मध्य जानिबो। ठकै हेबार प्रथम एक घंटा पुलिस पाई गुरुत्वपूर्ण तेणु सांगे सांगे पुलिस हेल्पलाइन नंबर रे कॉल करंतु। आउ ए हेल्पलाइन नंबर हैला 7444006709। आसीथिबा यूआरएल देबा मात्रे सांगे सांगे कार्यानुष्ठान ग्रहण करा जिवो। थाना रे अभिजोग पहुंचबा परे शीघ्र कार्यानुष्ठान पाई आईआईसी को निर्देश देले पुलिस कमिश्नर। संदेहजनक फोन कॉल किबा मेसेज आसिले सहायता डेस्क बा पुलिस को सांगे सांगे जणांतु। मु जो कहली सहायता नंबरटा 7444006709 ए नंबरटा आमे देइचे चारिप्रकार स्थिति परिस्थिति रे आपण ए नंबर को संपर्क करबा कथा। प्रथम कथा है आप जन किए फोन कला आप जानले ठकवाक चेस्टा करुच्ची तेणु आप उत्तर देले फोन टा काटिदेले कि आपण गोटे एसएमएस आसे लिखाई लॉटरी तुम जीतीच आपन ताको काटिदेले खाली काटतुनि बा उत्तर दियंतुनि से समस्यार समाधान नुहे। कारण हुए तो आप ठके हेले कि ठक अन्य मानक ठकी पारे ओडिशारे ओडिशा बाहर कटक रे भुवनेश्वर रे नुहे केवल सारा देश रे पृथ्वी रे कोटी काकु भी ठकी पारे। से नंबर टी जणांतु जणेले से नंबर टा को बंद करिवा। द्वितीय प्रकार होची धरंतु कोनोसी कारण रु भूल कारण जोगु किछ गोटे आपण भूल कले एवं काकु ओटीपी दे देले एवं पैसा चली गला से क्षेत्र रे आपण संग संग पुलिस रो सहायता नियंतु। पुलिस संपृक्त बैंक कर्तृपक्ष को जणेबे एवं आमे खोजिबा को चेष्टा करिवा से पैसाटा को अकाउंट को गला एवं से अकाउंट रो को अकाउंट को गला पूरा रास्ताटा बाछिबा एवं बाछिकरी सेठी टंकाटा को आमे बंद करिवा को चेष्टा करिवा एवं जदि से टंका न उठैथिबो ताले केमिति फेरस्त पाइबो सेथिपै बंदोबस्त करिवा। राजधानी रे बढुछि साइबर क्राइम आखि पिछड़ा के अकाउंट खाली कर देउछंती साइबर ठक। ए नै अभिजोग हेले पुलिस ना अभियुक्तंकु धरि परुछि ना ठकै रो पर्दाफाश करि परछि। एबे सेमानक उपरे लक्ष्य रखबा पई कमिश्नरेट पुलिस रे हेल्पलाइन नंबर जारी होइछि। तबे आगामी दिन रे पुलिस रे हेल्प डेस्क केते काम देउछि ताहा उपर ही समस्तंकर नजर। भुवनेश्वर रो कैमरा पर्सन संजीव महंती को संतोष जान को रिपोर्ट अर्गस न्यूज। ओडिशारे एपर्यंत बर्ड फ्लू चिन्हट होइने बाहर आसुथिबा पक्षीक मध्यरु प्राय 11,000 नमूना संग्रह करा जाइथिले पे कोनसेथिरे एही रोगर लक्षण मिलिनि। राज्यरे उत्पादित कुकुडा मांस ओ अंडा खाइबा संपूर्ण सुरक्षित बोली विभाग स्पष्ट करथिबा बळे याकु खाइबा समय रे भल भाबे सिझाइबा निमित्त परामर्श दैछि विभाग। विभाग पक्षरु कटक ठारे राज्य स्तरीय नियंत्रण कक्ष खोलाजिबा सह बर्ड फ्लू संबंधीय कोनसी तथ्य निमित्त निर्देशालयर 3 जण डाक्टरक सह जोगाजोग करबा को साधारण लोकों को परामर्श दिया जायछि। एथिपाई सेमानकर मोबाइल फोन नंबर को मध्य सार्वजनिक करा जायछि। विभाग पक्षरु कहा जायछि जे खोर्धा जिल्लार बेगुनिया ब्लॉक अंतर्गत बड़ बेरणा पंचायतर गोविंदपुर गांव शह शह कुकुड़ा मृत्यु हेबा रिपोर्ट मिलिथिला। राज्य स्तरीय स्वतंत्र पर्यवेक्षक दल और जिला स्तरीय त्वरित कार्यकारी दलर सदस्य माने सेठारे पहुंची कार्य आरंभ करथिले। मृत कुकुड़ांक मध्यरु पांचटी को परीक्षण निमित्त फुल्लखरा स्थित प्राणी रोग गवेषणा प्रतिष्ठान को पठा जाइथिला। समस्त पांचटी नमूनार परीक्षा परे कोनसीथिरे एही रोगर लक्षण मिलिनाही। समस्त मृत कुकुड़ा गुडीक गभीर गातरे विषधक प्रयोग करे पोती दिया जायछि। सरकार परिस्थिति उपरे तीक्ष्ण नजर रखिछन्ति ओ जे कोनसी परिस्थितिर समाधान पाइ तत्पर अछन्ति। राज्यरे बर्ड फ्लू आशंका तीनि दिनरे गलाणी हजार हजार कुकुड़ार जीवन। खोर्धारे कुकुड़ा मड़क परे लोके छानिया टेस्टिंग पाई पठा गला कुकुड़ा। खोर्धा बेगुनिया ब्लॉक अंतर्गत बड़ बेरेना पंचायतर गोविंदपुर रे बर्ड फ्लू आशंका। गतकाली 700 कुकुड़ार मृत्यु होइथिबा बेले आज 600 कुकुड़ा मरथिबा सूचना मिलछि।
ଖବର ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଲ୍ଲା କୁକୁଡ଼ାଙ୍କ ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ କଟକ ଫୁଲ ନଖରାସ୍ଥିତ ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍କୁ ପଠାଯାଇଛି। ସେହିପରି କିଛି ମୃତ କୁକୁଡ଼ାକୁ ଭୋପାଳ ମଧ୍ୟ ପଠାଯାଇଛି। କ'ଣ ମୋର ସାର୍, ତିନି ଦିନ ହେଲା ମରୁଛନ୍ତି, ହଜାର ହଜାର କୁକୁଡ଼ା ତିନି ଦିନ ହେଲା ମଲେଣି, ଦିନକୁ ହଜାର ଲେଖେ ହଜାର ବାରଶହ ଲେଖେ ମରିଯାଉଛନ୍ତି। ମୁଁ କ'ଣ ଶୁଣୁଛି ବ୍ଲଡ଼୍ ଫ୍ଲୁ ରୋଗ ହେଇଛି ବୋଲି, ଡକ୍ଟର କେହି ନାହାନ୍ତି, କେହି ବି ନାହାନ୍ତି। ଯେଉଁ ଥିଲେ ଛଅ ସାତଶହ କୁକୁଡ଼ା ଆଜି ବି ସବୁ ମରିଗଲେ। ଖୋର୍ଦ୍ଧାରେ କୁକୁଡ଼ା ମୃତ୍ୟୁ ପରେ ସାରା ରାଜ୍ୟରେ ଭୟ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ ବ୍ଲିଚିଂ ଓ ଚୂନ ପକାଇ ପତା ଯାଇଛି। ସେହିପରି କୁକୁଡ଼ାଗୁଡ଼ିକୁ ପ୍ରତିଷେଧକ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରାଣୀ ଚିକିତ୍ସକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ଜଣାପଡ଼ିବ। ଆମର ବର୍ତ୍ତମାନ ଆମେ ଦେଖିବୁ ଆଜି ଯେତିକି ଅଛନ୍ତି, ଆଜି ତ ବହୁତ କମ୍ କୁକୁଡ଼ା ବି ମରିଛନ୍ତି, ଯେତିକି ମରିଛନ୍ତି ସେତିକି ରଖାଯାଇଛି। ଆମେ ତାଙ୍କୁ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଆମର ଟିମ୍ ଆସୁଛି, ସାମ୍ପଲ୍ କଲେକ୍ସନ୍ କରିବ ଏବଂ ତାକୁ ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମଧ୍ୟରେ ଆମେ ତାଙ୍କୁ ପୋତିବୁ। ଆମେ ଚୂନ ଦେଇକିରି ଏବଂ ଅନ୍ୟାନ୍ୟ ଡିପ୍ ଇଏ କରି ଆମେ ଜେସିବି ଆସି ଆମେ ତାକୁ ପୋତିବୁ। ବାସ୍ ବାକି ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଆମର ଟିମ୍ ଆସୁଛନ୍ତି, ଆମେ ଅଲରେଡ଼ି ସାମ୍ପଲ୍ କିଛି କଲେକ୍ସନ୍ କରିଛୁ, ଆଉ କିଛି କଲେକ୍ସନ୍ କରିବୁ ଏବଂ ସେଗୁଡ଼ା ପଠାଯିବ, ସାଙ୍ଗେ ସାଙ୍ଗେ ଏଡ଼ିଆରେ ଫୁଲ ନକରାକୁ ପଠାଯିବ। ବାର୍ଡ ଫ୍ଲୁ ଆତଙ୍କ ପରେ ଚିଲିକାରୁ ଉଭୟ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତେବେ ପରୀକ୍ଷଣ ପରେ ପକ୍ଷୀଗୁଡ଼ିକ ଫ୍ଲୁରେ ଆକ୍ରାନ୍ତ କି ନାହିଁ ଜଣାପଡ଼ିବ। ଖୋର୍ଦ୍ଧା ବିଗୁନିଆର ବିଷ୍ଣୁ ପ୍ରସାଦ କରଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପଦ୍ମାକୁ ମିଳିଲା ନୂଆ ପରିବାର, ଏବେ ନୂଆ ସାଙ୍ଗସାଥୀଙ୍କ ମେଳରେ ବେଶ୍ ଖୁସି ଅଛି ଛଅ ମାସର ହାତୀ ଛୁଆ ପଦ୍ମା। କେବଳ ଏତିକି ନୁହେଁ, ପଦ୍ମାର ଦାୟିତ୍ୱରେ ଥିବା ମାହୁନ୍ତ ସହ ମଧ୍ୟ ବେଶ୍ ଖେଳୁଛି ପଦ୍ମା। କପିଳାସରେ ପଦ୍ମା ନୂଆ ପରିବାର ସହ ନୂଆ ପରିଚୟ ପାଇଛି। ପର କରିଦେଲା ପରିବାର, ବଦଳିଗଲା ଠିକଣା, ନୂଆ ଜାଗାକୁ ଗଲା, ମିଳିଲା ନୂଆ ଠିକଣା। ବ୍ରହ୍ମପୁରର କୁନିହାତୀ ପଦ୍ମାକୁ ମିଳିଲା ନୂଆ ପରିବାର, ନୂଆ ସାଥୀଙ୍କ ମେଳରେ ବେଶ୍ ଖୁସି ଅଛି ପଦ୍ମା। ମଣିଷ ଛୁଇଁଦେବାରୁ ପର କରିଦେଲା ମା ଓ ହାତୀ ଗୋଠ, କିନ୍ତୁ ଏବେ ମା ବଦଳରେ ପଦ୍ମାକୁ ମିଳିଛି ନୂଆ ସାଥୀ ହିରୋ। ରକ୍ତ ସିନା ପର କରିଦେଲା, ହେଲେ ଅଜଣା ଅଚିହ୍ନା ସମ୍ପର୍କ କିନ୍ତୁ କ୍ଷଣିକି ଆପଣେଇ ନେଲା। ତିନି ବର୍ଷର ହାତୀ ଛୁଆ ହିରୋ ଓ ଉମା ସହ ବେଶ୍ ଆନନ୍ଦରେ ବିତୁଛି ପଦ୍ମାର ଦିନ। ସୁସ୍ଥ ଅଛି, ଭଲ ଅଛି, ଯେହେତୁ ଶୀତ ଦିନ ଅଛି ତା ସେପାରେଟ୍ କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ କରାଯାଇଛି, ସେ ରୁମ୍ ହିଟର୍ ହେରିକା ସବୁ ଲଗାହେଇଛି, ତାପମାତ୍ରା ନିୟନ୍ତ୍ରଣ ରଖିବା ପାଇଁ ଇଏ ଲଗାହେଇଛି, ଥର୍ମୋମିଟର ତାପମାତ୍ରା ମାପିବା ପାଇଁ ତା ଇଏଟା ବି ଲଗାହେଇଛି, ଛଣପଣ ଦିଆହେଇକି ତ ପୁରା ଆରାମସେ ରଖାହେଇଛି। ଖାଇବାକୁ ତିନି ଘଣ୍ଟାରେ ଥରେ ଲେଖା ଦେଉଛୁ, ମ୍ୟାକ୍ସିମମ୍ ସେ ତିନି ଲିଟର ପାଖାପାଖି ଖାଉଛି, ସେ ଲାକ୍ଟୋଜିନ୍ ସେଲାକ ଇଏ କରିକି ଦିଆଯାଉଛି। ସକାଳେ ତାଙ୍କୁ କ୍ଷୀର ଦେଲା ପରେ ଆମେ ଛାଡ଼ିଲୁ। ବର୍ତ୍ତମାନ ଯେଉଁ ଉମା ହାତୀ ମାଇ ହାତୀ ଅଛି, ଆଉ ଗୋଟେ ହିରୋ ହାତୀ ତିନି ବର୍ଷ ହାତୀ, ବର୍ତ୍ତମାନ ତା ସାମ୍ନାରେ ନେଇଗଲୁ। ଆଉ ଉମା ହାତୀ ଯେଉଁ ବଡ଼ ମାଇ ହାତୀ ଅଛି, ତା ରେସ୍ପନ୍ସଟା ବହୁତ ବଢ଼ିଆ ଲାଗିଲା, ସେ ନିଜେ ତା'ର ଛୁଆ ବୋଲିଆ ତାକୁ ପାଖକୁ ନେଲା, ଆଉ ତାକୁ ଶୁଣ୍ଢରେ ଧରିକି ପାଖାପାଖି ଆଡ଼େ ବୁଲିବାକୁ ଚେଷ୍ଟା କରୁଛି, ସେଇଟା ବଢ଼ିଆ ରହିଲା। ତାପରେ କିନ୍ତୁ ସେ ଆମର ହିରୋ ହାତୀ ଟିକେ ପାଖକୁ ଯାଇନି, ତିନି ବର୍ଷ ସେ ଡରି ଡରିକି ଦେଖୁଛି। ତାପରେ ଆମର ମହନ୍ତ ଅଛି, ଆମର ମହନ୍ତ ସୁପରଭିଜନରେ ସେମାନେ ବୁଲାବୁଲି କରୁଛନ୍ତି, ତାଙ୍କୁ ଏକୁଟିଆ ଛାଡ଼ୁନି। ଆଚ୍ଛା, ବାକି ଦନ୍ତା ହାତୀ ଚନ୍ଦୁ ଆଉ କାର୍ତ୍ତିକ ଅଛନ୍ତି, ତାକୁ ଏବେ ଆମେ ତା ପାଖକୁ ନେଇଯିବୁ ନାହିଁ, ତା ସାମ୍ନା ଯାଉଛି, ପାଖାପାଖି ଯାଉଛି, କିନ୍ତୁ ତାଙ୍କୁ ଦୂରରେ ରଖୁଛୁ, ଟିକେ ପନ୍ଦର ଦିନ ପରେ ତାକୁ ନେଇଯିବୁ, କାହିଁକି ଦନ୍ତା ହାତୀ ଟିକେ ହଠାତ୍ ତା'ର ତା'ର କ'ଣ କରିବ ଆମେ ଜାଣିନୁ, ତ ପନ୍ଦର ଦିନ ଆମେ ତା ପାଖାପାଖି ନେଲା ପରେ ତାପରେ ତାକୁ ମିଶାଇବୁ। ପଶୁ ହେଲେ ବି ବୁଝୁଛି ଭଲ ପାଇବା, କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପହଞ୍ଚିବାର ସାତ ଦିନ ହୋଇଛି, କିନ୍ତୁ ଏହାର ଭିତରେ ମାହୁନ୍ତକୁ ଦଣ୍ଡିଏ ଛାଡ଼ି ରହିପାରୁନି ପଦ୍ମା। ମାହୁନ୍ତ ଦୀପୁ ସହ ଖେଳାବୁଲା କରିବା ସହ ପଛେ ପଛେ ଧାଉଁଛି କୁନିହାତୀ।
ପ୍ରଥମେ ପଦ୍ମାକୁ ହାତୀଛୁଆ ସହ ମିଶିବାର ସୁଯୋଗ ଦିଆଯାଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବଡ଼ ହାତୀଙ୍କ ସହ ମିଶିବା ପାଇଁ ଛଡ଼ାଯିବ। ଦେଖନ୍ତୁ, ବରହମପୁର ବନାଞ୍ଚଳରୁ ଯେଉଁ ଛଅ ମାସର ହାତୀ ମାଇ ହାତୀ ପଦ୍ମାକୁ ଅଣାଯାଇ କପିଳାସ ରେସ୍କ୍ୟୁ ସେଣ୍ଟର୍ ରଖାଯାଇଛି, ତା'ର ଯେତେବେଳେ ରକ୍ତ ନମୁନା ରିପୋର୍ଟ ଆସିଲା, ରିପୋର୍ଟରେ କୌଣସି ସଂକ୍ରମଣ ନଥିବା ବା ସେ ସୁସ୍ଥ ଥିବା ଜଣାପଡ଼ିବା ପରେ ତା'ର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ରେସ୍କ୍ୟୁ ସେଣ୍ଟର୍ରେ ହାତୀଟିକୁ ରଖିବାକୁ ହେଲେ ପ୍ରଥମେ ସେଇଠି ଥିବା ଯେଉଁ ଚାରୋଟି ହାତୀ ସହିତ ତାକୁ ମିଶାଯାଇଛି। ପ୍ରଥମେ କାଲି ଉମା ଏବଂ ହିରୋ ସହିତ ତାକୁ ମିଶା ହେଇଛି ଏବଂ ଉମା ହିରୋ ସହିତ ସେ ମିଶିବା ପରେ ତାକୁ ଧୀରେ ଧୀରେ ଯେଉଁ ଦନ୍ତା ହାତୀ ଅଛନ୍ତି ଚନ୍ଦୁ ଆଉ କାର୍ତ୍ତିକ ତା ସହିତ ମିଶାଯିବ। ସମ୍ପୂର୍ଣ୍ଣ ଭାବେ ସେ ଚାରି ହାତୀଙ୍କ ସହିତ ସେ ମିଶିବା ପରେ ଯାଇକି ରେସ୍କ୍ୟୁ ସେଣ୍ଟର ମଧ୍ୟରେ ସେ ରହିବ, ବର୍ତ୍ତମାନ ତାକୁ ଅଲଗା ଜାଗା ରଖାଯାଇଛି। ପରିବାର ମୁହଁ ଫେରାଇ ନେଇଥିଲା, କିନ୍ତୁ କପିଳାସରେ ପଦ୍ମା ପାଇଲା ନୂଆ ପରିବାର ଓ ନୂଆ ପରିଚୟ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। କୋଭିଡ କଟକଣା ଭିତରେ ଆଜିଠୁ ସ୍କୁଲ ଖୋଲିଛି। ରାଜ୍ୟର ସମସ୍ତ ସ୍କୁଲ ଆଜିଠୁ ଖୋଲିଛି। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଉଭୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ରବିବାରକୁ ମିଶାଇ 100 ଦିନର ପାଠପଢ଼ା ହେବ। ଆବଶ୍ୟକ ସ୍ଥଳେ ଅନ୍ୟ ଦିନକୁ ଛୁଟି ଘୋଷଣା କରାଯିବ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ବର୍ତ୍ତମାନ ସମୟରେ ଯେଉଁ କଥା ଆସୁଛି, ଇଏ ହେଉଛି ଦୀର୍ଘ 9 ମାସର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି, ଏବଂ ଜାଣିବାକୁ ଚାହିଁବୁ ଛାତ୍ରଛାତ୍ରୀଙ୍କ ମନରେ କେତେ ଉତ୍ସାହ ରହିଛି, ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ସବୁ SOP ଜାରି କରାଯାଇଛି, ବିଶେଷ କରି କୋରାପୁଟରେ। ଦେଖନ୍ତୁ, ମୁଁ କହି ରଖିବି, ଯେହେତୁ କୋଭିଡ କଟକଣା ସରକାରଙ୍କ ନିର୍ଦ୍ଦେଶ କ୍ରମେ March 23 ଯେହେତୁ ତାଲା ପଡ଼ିଲା, ଦୀର୍ଘ 9 ମାସ 15 ଦିନ ଯେହେତୁ ତାଲା ପଡ଼ିଲା ପରେ ପୁଣି ଆଜି ଖୋଲାଯିବ ବିଦ୍ୟାଳୟ। ଆଉ ବିଦ୍ୟାଳୟର ପ୍ରସ୍ତୁତି ରଖାଯାଇଛି, କେମିତି ପ୍ରସ୍ତୁତି କରେ SOP ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ତାଲିମ ଦିଆଯାଇଛି ବିଦ୍ୟାଳୟ ଗୁରୁଜୀମାନଙ୍କୁ। ଯେଉଁ ଚିତ୍ର ଆମେ ଦେଖିବୁ, ଇଏ ହେଉଛି ସେ କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବିଦ୍ୟାଳୟରେ ଆମେ ସିଧାସଳଖ ଅଛୁ। ବର୍ତ୍ତମାନ ଏଠି ପ୍ରସ୍ତୁତ କରାଯାଇଛି, ଛାତ୍ର ଆସିବେ, 10 ସମୟରେ ଛାତ୍ର ପହଞ୍ଚିବେ, ସେମାନେ ନିମନ୍ତ୍ରଣ କରାଯିବ, କରିବା ପରେ ସେମାନଙ୍କୁ ପ୍ରବେଶ କରାଯିବ। ତା ପୂର୍ବରୁ ପ୍ରସ୍ତୁତ କରାଯାଉଛି, ସାନିଟାଇଜ୍ କରାଯିବ, ସାନିଟାଇଜ୍ ପାଇଁ ଏଠି ପ୍ରସ୍ତୁତ ଅଛନ୍ତି ଭାଇ ଜଣେ, ଏଠି ବର୍ତ୍ତମାନ ମାସ୍କ ପିନ୍ଧିକି ସବୁ ବ୍ୟବସ୍ଥା ସେ ଅଛନ୍ତି, ସିଧାସଳଖ ଦେଖିବେ ବର୍ତ୍ତମାନ ସେ ସାନିଟାଇଜ୍ ପାଇଁ ପ୍ରସ୍ତୁତ କରାଯାଇଛି। ଆଉ ପ୍ରଧାନ ଗୁରୁଜୀ ବି ଅଛନ୍ତି, ତାଙ୍କ ମୁହଁରେ ଆମେ ଆଲୋଚନା କରିବା କ'ଣ କହିବା କେମିତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 9 ମାସ 15 ଦିନ ପରେ ଆଜି ତାଲା ଖୋଲାଯିବ, ଆଉ ଲେସନ୍ ପ୍ଲାନ୍ର ଯେତିକି ବାକି ରହିଛି ପାଠ୍ୟକ୍ରମ ଆଜି ପୁଣି ଅଧ୍ୟୟନ ଆରମ୍ଭ କରାଯିବ। ଯେହେତୁ ଅଛି ପରୀକ୍ଷା ଅଛି, ପିଲାମାନେ ପରୀକ୍ଷା ଦେବେ, ଯେହେତୁ 9 ମାସ ପିଲା ଘରେ ରହିଲେ, ଅନଲାଇନ୍ରେ ବି ପାଠ ପଢ଼ିଲେ, ଆଉ କିଛି ଉପାନ୍ତ ଅଞ୍ଚଳ ପିଲା ବି ଅନଲାଇନ୍ରେ ପାଠ ପଢ଼ିପାରିଲେନି, କିନ୍ତୁ ୟା ପାଇଁ ବ୍ୟବସ୍ଥା SOP କେମିତି ବ୍ୟବସ୍ଥା କରୁଛନ୍ତି, କ'ଣ ସବୁ ତାଲିମ ନେଇଛନ୍ତି ଶିକ୍ଷକମାନେ, ତା ପାଇଁ କେମିତି ପ୍ରସ୍ତୁତ ହେଇଛନ୍ତି, ଆଜିର ପ୍ରସ୍ତୁତ କାର୍ଯ୍ୟକ୍ରମ କେମିତି ଅଛି? ଦୀର୍ଘ 9 ମାସ 15 ଦିନ ପରେ ଆଜି ଦିନଟା ବହୁତ ଖୁସି ଲାଗୁଛି। ସରକାରଙ୍କର, ଓଡ଼ିଶା ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ Unlock 7 ଅନୁସାରେ ଓଡ଼ିଶା ସରକାରଙ୍କ ତରଫରୁ ଚଳିତ ମାସ 2 ତାରିଖରୁ ଯେତେବେଳେ ଘୋଷଣା କଲେ ବିଦ୍ୟାଳୟର ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ଖୋଲିବ, ଏବଂ ସେଥିପାଇଁ SOP ଗାଇଡ଼ଲାଇନ୍ ଜାରି କଲେ, ସେଇ ଗାଇଡ଼ଲାଇନ୍ ଅନୁସାରେ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରଥମେ ଘରୋଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନେଇକରି ଏକ ବୈଠକ କରିଥିଲେ। ସେ ବୈଠକରେ SOP ଗାଇଡ଼ଲାଇନ୍ର ସମସ୍ତ ନିୟମାବଳୀକୁ ଆମ ଆଗରେ ରଖିଥିଲେ। ସେଇ ଗାଇଡ଼ଲାଇନ୍କୁ ଆଧାର କରିକିରି ଆମେ ପରିଚାଳନା ସମିତିର ଦଶମ ଶ୍ରେଣୀରେ ଅଭିଭାବକ ଅଭିଭାବିକାମାନଙ୍କୁ ନେଇକରି ଏକ ବୈଠକ କରିଥିଲୁ। ବୈଠକରେ ଆମ ପରିଚାଳନା ସମିତିର ମାନନୀୟ କାର୍ଯ୍ୟକର୍ତ୍ତାମାନେ, ଗୁରୁଜୀ ଗୁରୁମା ସମସ୍ତେ ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟରେ ଦଶମ ଶ୍ରେଣୀରେ 92 ଶିଶୁ ଅଧ୍ୟୟନ କରୁଛନ୍ତି, ସେଇ ବାପା ମାଆଙ୍କୁ ନେଇକରି ଆମେ ଏକ ବୈଠକ କରିଥିଲୁ। ବୈଠକ ପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଶିଶୁ ବାପା ମାଆଙ୍କ ଠାରୁ ଆମେ ସ୍ୱୀକାରୋକ୍ତି ରଖିଲୁ। ସ୍ୱୀକାରୋକ୍ତି ରଖିସାରିଲା ପରେ ବିଦ୍ୟାଳୟର ସାନିଟାଇଜର ଆଉ 100 ଦିନର ପାଠପଢ଼ାର ସମୟ ସାରିଣୀ, ବିଦ୍ୟାଳୟକୁ ପ୍ରତି ଶ୍ରେଣୀ କକ୍ଷକୁ ସାନିଟାଇଜର ବ୍ୟବସ୍ଥା, ସେଥିପାଇଁ ଆଇସୋଲେସନ ରୁମ୍ର ମଧ୍ୟ ବ୍ୟବସ୍ଥା, ଆଉ ସେଥିପାଇଁ ଆମ ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀଙ୍କ ଯୋଜନା ଅନୁସାରେ ଶିଶୁମାନଙ୍କୁ ସ୍ୱାଗତ, ଆମେ ଭବ୍ୟ ସ୍ୱାଗତ ଆଜି କରୁଛୁ। ଯେହେତୁ ଦୀର୍ଘ 9 ମାସ ପରେ ଶିଶୁମାନେ ଗଣବେଶରେ
ସ୍କୁଲ ୟୁନିଫର୍ମରେ ଆମମାନଙ୍କୁ ଆସି ପିଲାମାନେ ବିଦ୍ୟାଳୟକୁ ଆସିବେ। ସେଥିପାଇଁ ଆମର ଏ ସ୍ୱାଗତ ବ୍ୟବସ୍ଥା ହେଉଛି ଆମ ସଂସ୍କାରର ଏକ ଅଙ୍ଗ। ସେଥିପାଇଁ ପିଲାମାନେ ଯେତେବେଳେ ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଆଉ ପ୍ରତି ଶ୍ରେଣୀକକ୍ଷରେ ଅତି କମ୍ରେ 20 ଜଣ, ଅତି ବେଶୀରେ 25 ଜଣ ଶିଶୁଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଶିଶୁ 6 ଫୁଟ ଦୂରତା ଅନ୍ତରରେ ଶିଶୁମାନେ ବସିବେ। ଆଉ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାଯାଇଛି। ଇଲେକ୍ଟ୍ରିସିଟି ବ୍ୟବସ୍ଥା ଆମର ଉତ୍ତମ ଅଛି, ସାନିଟାଇଜର ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା, ଆଉ ଭାଇମାନଙ୍କ ଭଉଣୀମାନଙ୍କର ଶୌଚାଳୟ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥିତ ରହିଛି। ବହୁତ ବହୁତ ଧନ୍ୟବାଦ। କୋରାପୁଟରୁ ଗୋପାଳ ପାଢୀ ଆମ ପ୍ରତିନିଧି ଯୋଡ଼ି ରହିଥିଲେ। ସମସ୍ତ ପ୍ରକାର କୋରାପୁଟରେ ବ୍ୟବସ୍ଥା କରାଯାଇଛି କିଭଳି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ। ଏନେଇ ସିଧାସଳଖ ଯିବା ସମ୍ବଲପୁର, ଏବଂ ସମ୍ବଲପୁର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, କୋଭିଡ କଟକଣା ଭିତରେ ଆଜିଠୁ ସ୍କୁଲ ଖୋଲିଛି, ବିଶେଷ କରି ସମ୍ବଲପୁରରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସ୍କୁଲରେ କିଭଳି ଏସ୍ଓପି ସବୁ ଜାରି କରାଯାଇଛି? ନିଶ୍ଚିତ ପକ୍ଷେ ମାଧୁରୀ, ପାଖାପାଖି 9.5 ମାସ ପରେ ଆଜି ସାରା ଓଡ଼ିଶାର ସମସ୍ତ 10ମ ସ୍କୁଲ ଓ 12ମ କଲେଜ ଖୋଲିବାକୁ ଯାଉଛି। କିନ୍ତୁ ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯେତିକି 9:30 ସମୟ ପାକିଲେଣି, ତ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର କୁଞ୍ଜଲପଡ଼ା ଛକସ୍ଥିତ ଲେଡ଼ି ଲୁଇସ୍ ବାଲିକା ବିଦ୍ୟାଳୟ ଦେଖୁଥିବେ ସେହିସବୁ ଚିତ୍ର। ଇଏ ହେଉଛି ଲେଡ଼ି ଲୁଇସ୍ ବାଲିକା ଉଚ୍ଚ ବିଦ୍ୟାଳୟ ଦେଖୁଥିବେ। ବର୍ତ୍ତମାନ ସମୟରେ ସ୍କୁଲ ଖୋଲା ଗଲାଣି ଓ ସମସ୍ତ ଛାତ୍ରୀମାନେ ବହୁତ କମ୍ ସଂଖ୍ୟା, ଯେତିକି ବର୍ତ୍ତମାନ 9:30 ହେଉଛି, ତ ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀ ମଧ୍ୟ ଫେରୁଛନ୍ତି। ଆପଣ ଦେଖୁଥିବେ ଏପଟେ ଯେଉଁ ରହିଛି ସ୍କୁଲର ମୁଖ୍ୟ ଗେଟ୍, ଏ ଗେଟ୍ ଦ୍ୱାରା ଜଣେ ଅଛନ୍ତି ଜଣେ ଟିଚର ଓ ସେ ସମସ୍ତ ଛାତ୍ରୀମାନଙ୍କୁ ଯେତେବେଳେ ଏଣ୍ଟ୍ରି କରିଛନ୍ତି ସମସ୍ତଙ୍କୁ ସାନିଟାଇଜ୍ ଦ୍ୱାରା ହାତକୁ ସାନିଟାଇଜ୍ କଲା ପରେ ଭିତରକୁ ଯାଉଛନ୍ତି। ଏମିତିକି ସମସ୍ତଙ୍କୁ ବାଧ୍ୟତାମୂଳକ ମାସ୍କ ଲଗାଇବା ପାଇଁ ମଧ୍ୟ କୁହାଯାଉଛି। ନିଶ୍ଚିତ ପକ୍ଷେ ଦେଖୁଥିବେ ଯେ ସମସ୍ତ ପ୍ରକାର କୋଭିଡ ଗାଇଡ଼ଲାଇନ୍କୁ ନେଇକି ସମସ୍ତ ପ୍ରକାର ନିୟମ ପାଳନ କରାଯାଇଛି। ଅନ୍ୟପଟେ ଏପଟେ ଦେଖୁଥିବେ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ ଯଦି ଚେଷ୍ଟା ହେବ ତ ପ୍ରତିକ୍ରିୟା ରଖିବା ଯେ ପାଖାପାଖି 9.5 ମାସ ପରେ ଆଜି ସ୍କୁଲ ଖୋଲିଛି, ଯେତିକି ପାଠପଢ଼ା ପାଖାପାଖି 9.5 ମାସ ବନ୍ଦ ରହିଯାଇଥିଲା, ବର୍ତ୍ତମାନ ସମୟରେ 100 ଦିନ ଧରିକି ସ୍କୁଲ ପାଠପଢ଼ା ହେବ, କେମିତି ବର୍ତ୍ତମାନ ସମୟରେ ରହୁଛି ଉତ୍କଣ୍ଠ, କେମିତି ତାଙ୍କୁ ପାଠପଢ଼ା ଦିଆଯିବ, ସେହିସଳଖ ଜଣେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ଅଛନ୍ତି। ପଚାରି ବୁଝିବା କ'ଣ ଦେଖୁଛୁ 9.5 ମାସ ପରେ ସ୍କୁଲ ଖୋଲିଲା, ଆଜି ସ୍କୁଲକୁ ଆସିଛନ୍ତି, କେମିତି ଲାଗୁଛି? ଏତେ ଦିନ ଘରେ ଥିଲେ, ଆଜି ଆସିଲେ ସ୍କୁଲ, ଭଲ ଲାଗୁଛି। କେମିତି ପାଠ ପଢ଼ା ହେବା, ଏମିତି 9 ମାସ ହେଲା ଘରେ ବସି ରହିଥିଲେ, ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଏବେ ସ୍କୁଲକୁ ଆସିଲେଣି, କେବେ କେମିତି ପାଠ ପଢ଼ା ହେବ, କେମିତି କ'ଣ କହିବେ, କେମିତି ଲାଗୁଛି ଆଜି ଆସିଲେ ସ୍କୁଲକୁ, ଆଜି କେମିତି ଲାଗୁଛି, କେମିତି ମ୍ୟାଡ଼ାମ ସାର୍ଙ୍କ ସାମ୍ନାରେ ପାଠ ପଢ଼ାବେ ବେଶୀ ବୁଝି ଲଗାତାର 100 ଦିନ ପାଠ ପଢ଼ା ହେବ, ଛୁଟି ନାହିଁ, କେମିତି କରିବେ, କିଛି କଷ୍ଟ ହେବନି? ନିଶ୍ଚିତ ପକ୍ଷେ ଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲା ଯେ ଲଗାତାର 100 ଦିନ ମଧ୍ୟ ସ୍କୁଲ ପଢ଼ା ଚାଲିବ, ତ କୌଣସି ପ୍ରକାର ଅସୁବିଧା ହେଉନି। ସ୍କୁଲର ଯେ ଅଛନ୍ତି ଟିଚରମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ କ'ଣ କହିବେ, ଦେଖୁଛୁ 9.5 ମାସ ପୁରା ସ୍କୁଲ ବନ୍ଦ ଥିଲା, ଆଜି ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି, କେମିତି କ'ଣ କ'ଣ ସବୁ କରାଯିବ, ପାଠ କେମିତି ପଢ଼ାଇବେ? ପାଠ ଆମେ ସବୁ ଏବେ ତାମାନେ ଆମେ ତ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଆଉ ଏବେ ଆମେ ତାମାନେ ଏସ୍ଓପି ଅନୁସାରେ ଆମେ ସବୁ କରିବୁ, ତାଙ୍କଠୁ ନେବୁ ଆମେ ଗୋଟେ ଲେଖା ଯେ ତାମାନେ ତାଙ୍କ ନିଜ ଇଏରେ ସେମାନେ ଆସିବେ। ଆମେ ପ୍ରପର୍ ସାନିଟାଇଜ୍ କରିଛୁ ଆମର କ୍ୟାମ୍ପସ୍କୁ, ଆଉ 10ଟା ଗ୍ରୁପ୍ରେ ଆମେ ଭାଗ କରିଛୁ ଛୁଆମାନଙ୍କୁ, ଆଉ ସେ ଛୁଆମାନଙ୍କୁ ସେମିତି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, 20-20ଟା ଛୁଆ ଗୋଟେ ବଡ଼ ବଡ଼ ଆମର କ୍ଲାସରୁମ୍, ଆଉ ସେ ଅନୁସାରେ ଆମେ ସବୁ ପ୍ରତ୍ୟେକ ତାମାନେ ଟିଚର୍ ସେଠି ସବୁ କ୍ଲାସ୍ କରିବୁ, 10ରୁ 4 ପର୍ଯ୍ୟନ୍ତ କ୍ଲାସ୍ ହେବ, ଆଉ ସାନିଟାଇଜ୍ ତ ଆମେ କାଲିଠୁ ସବୁ କରିସାରିଛୁ, ଆଉ ସବୁ ପୁରା ଭଲ ତାମାନେ ପ୍ରପର୍ ଭେଣ୍ଟିଲେସନ୍ ମଧ୍ୟ ଅଛି ଆମର ପ୍ରତ୍ୟେକ ରୁମ୍ରେ। ଦେଖୁଥିଲେ ଜଣେ ଟିଚରଙ୍କୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗତକାଲିଠୁ ସ୍କୁଲକୁ ମଧ୍ୟ ସାନିଟାଇଜ୍ କରାଯାଇଛି, ବର୍ତ୍ତମାନ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଟିଚର ମଧ୍ୟ ସ୍କୁଲକୁ ଆସିଛନ୍ତି, ଯେତିକି ପାଠ ବର୍ତ୍ତମାନ ସମୟରେ 9:30 ହେଇସାରିଲାଣି, ଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ପ୍ରବେଶ କରିଛନ୍ତି, ଦେଖୁଥିବେ ସମୟରେ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଛାତ୍ରଛାତ୍ରୀ ମଧ୍ୟ ବେଶ ଆସିବାକୁ ଲାଗିଛନ୍ତି, ଆଉ କିଛି ସମୟ ପରେ ପାଠପଢ଼ା ଆରମ୍ଭ ହେବ। ପିଲାମାନେ ଉତ୍ସାହ ଥିବାବେଳେ ସ୍କୁଲ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।